ମାଟିରେ ମୁହଁ ମାଡ଼ି ମାଆକୁ ଅଭିମାନ କରିଥିବା ଏ ପିଲାଟି ଗୋଟିଏ ଦିବ୍ୟାଙ୍ଗ। ପାଦ ଅଛି କିନ୍ତୁ ସେଥିରେ ସେ ଚାଲିପାରେନି, ମନ ଅଛି କିନ୍ତୁ ସେଥିରେ କାହା ପାଇଁ ଅଭିମାନ ନାହିଁ। କାହା ପାଇଁ ବା ସେ ଅଭିମାନ କରିବ, ଯିଏ ଅନ୍ତ ଫାଡ଼ି ଜନ୍ମ ଦେଇଥିଲେ ସେଇମାନେ ତ ଆଜି ତାକୁ ପର କରିଛନ୍ତି, ଅଳିଆ ଭଳି ଫିଙ୍ଗି ଦେଇ ଚାଲିଯାଇଛନ୍ତି। ଦୁନିଆ ତାଙ୍କୁ ହୁଏତ ଏ ଛୁଆର ବାପା ମା କହିପାରେ, କିନ୍ତୁ ସେମାନେ ଯେ ଏହି ଦୁଇ ପବିତ୍ର ପଦର ଅଧିକାରୀ ନୁହନ୍ତି ଏ କଥା ବିଶ୍ୱାସ କରିବାକୁ ପଡ଼ିବ। ଦୃଶ୍ୟରେ ଥିବା ପିଲାଟିର ବୟସ ପାଖାପାଖି 10 ବର୍ଷ। ତା ସ୍ଥିତିରୁ ଜଣାପଡ଼ୁଛି ସେ ଚାଲି ବୁଲିପାରେନି କି କଥା କହିପାରେ ନା। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଇଣ୍ଡଷ୍ଟ୍ରିଆଲ ଏରିଆର ଗଛ ମୂଳେ ତାଙ୍କୁ ଆଜି ଠାବ କରିଥିଲେ କିଛି ସ୍ଥାନୀୟ ଲୋକ। ଗୋଟିଏ ଟର୍କିସ୍ ଟାୱଲ ଉପରେ ଶୋଇଥିଲା ସିଏ। ଗାଡ଼ିରେ ଆସିଥିବା ଦମ୍ପତି ତାକୁ ଏଠାରେ ଛାଡ଼ିଦେଇ ଚାଲିଯାଇଛନ୍ତି, ସମ୍ଭବତଃ ସେମାନେ ତାର ବାପା ମା। ଛୋଟା ପୁଅଟା କେଉଁ କାମରେ ଆସିବନି, ଘରେ ବସି ଅନ୍ନଧ୍ୱଂସ କରିବ। ଏହି କେଇପଦ ସ୍ୱାର୍ଥପର ଚିନ୍ତାଧାରା ସେମାନଙ୍କୁ ସଙ୍କୁଚିତ କରିଦେଲା, ସେଥିପାଇଁ ସେମାନେ ତାକୁ ଏଇଠି ଫୋପାଡ଼ି ଦେଇ ଚାଲିଗଲେ। ଏତିକି ହେଉଛି କଥା। ବାପା ମା ପିଲାଟିର ଚିକିତ୍ସା କରାଇଥିଲେ ହୁଏତ ସିଏ ଛାଇକୁ 6 ଗଇଠା ମାରି ଜୀବନ ବଞ୍ଚିଥାନ୍ତା, କିନ୍ତୁ ସେମାନେ ଯେଉଁ କାମ କରିଗଲେ ତାକୁ ଛି କହିଲେ ବି ଆମକୁ ପାପ ଛୁଇଁବନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।